ଆଜ୍ଞା ଭୂତ ଆପଣଙ୍କ ଆଦେଶରେ ଜେମାମଣିକୁ ନେଇ ବନ୍ଧନ କରି ଚାଲି ଆସିଲି ଠିକ କରିଛ କିନ୍ତୁ ଯଦ୍ୟପି ସେ ମରି ହଜି ଗଲେ ସେ ପାପରେ ତିଳେ ମାତ୍ର ମୋର ଭାଗ ନାହିଁ କଣ ହେଲା ଆପଣଙ୍କୁ ମୁଁ ଆଗରୁ କହି ଦେଉଛି ମହାପ୍ରଭୁ ହେ ଦୁତ ମରି ଯାଉ ଲୋକ ଜିନାରି ଦିଲଖରି କାନ୍ଦି କାନ୍ଦି ମରି ଗଲେ ସୁଧା ସେଥିରେ ପୁଣି ପାପ କି ପାପ କେଳି କଠିନ ହୃଦୟ ମହାପ୍ରଭୁ ଗୋଟିଏ ନାରୀକୁ ବନ୍ଧନ କରିଦେଇଛନ୍ତି ପୁଣି କହୁଛନ୍ତି ସେ ମରି ହଜି ଗଲେ କି ପାପ ହଁ ହଁ ସେଥିରେ ଗୋଟିଏ କି ପାପ ବସନ୍ତୁ ଉତ୍ତମ ମତି ଦେଇକିରି ଶୁଣନ୍ତୁ ଆଜ୍ଞା କଣ ଗୋଟିଏ ନାରୀକୁ ବନ୍ଧନ କଲେ କଣ କଣ ପାପ ଲାଗିବ ଦେଖି ପାର ନାରୀ କାମେ ହେଲେ ଘାରି
भागवत गीता संपूर्णाय प्रसाद दिगे दियो बाबा वाला वो कदलडा दे दियो एडे कोने भागवत टुंगी थिबो सेडी गी गले प्रसाद मागिले मिलियो ना आज केते थोर माकी करी खाइ छी प्रसाद बोल तो पिलेडा मर जाउ जे हम हमर बसार सब बोल से गणेश पाखरे जत्ते मिलिला प्रसाद स्वाहा कर दु काई कि तमे केतो दउ छ एबे गणेश पूजा को लड्डू थुआ आइ थिबो से खाली नांगो हम जो पूजा करथिउ देखिथु सेती कुआर पत्र गलाले धीर नेगिरी खाइ दे थी